ଚୁଡ଼ି ଚର୍ଚ୍ଚାରେ କୋରାପୁଟ ବିଧାୟକ ରଘୁରାମ ପୋଡ଼ା ପଦ୍ମଫୁଲକୁ ପ୍ରଶଂସା କରି ଚର୍ଚ୍ଚାକୁ ଆସିଛନ୍ତି ରଘୁରାମ। ସଭା ମଞ୍ଚରେ ପଦ୍ମଫୁଲକୁ ପ୍ରଶଂସା କଲେ ରଘୁରାମ, ବିଜେଡି ବିଧାୟକଙ୍କ ପଦ୍ମଫୁଲ ପ୍ରଶଂସା। ପଦ୍ମ ଶିବିର ଆଡ଼କୁ ଢଳୁଛନ୍ତି ରଘୁରାମ। ମୋତେ ଏତେ ଗର୍ବ ଲାଗୁଛି, ମୋର ଛାତିରେ ଗୋଟେ ପଦ୍ମଫୁଲ ଫୁଟିଲା ଭଳି ଲାଗୁଛି। ବିଜେଡି ବିଧାୟକଙ୍କ ମୁହଁରେ ପଦ୍ମଫୁଲ ପ୍ରଶଂସା, ସଭା ମଞ୍ଚରେ ପଦ୍ମଫୁଲ କଥା କହି ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟର ବିଧାୟକ ରଘୁରାମ ପୋଡ଼ାଲ। ଆଉ ରଘୁରାମଙ୍କ କେଇପଦ କଥାକୁ ନେଇ ଏବେ କୋରାପୁଟ ରାଜନୀତି ସରଗରମ ହୋଇପଡ଼ିଛି। ଆଉ ଥରେ ଶୁଣନ୍ତୁ କେମିତି ସଭା ମଞ୍ଚରେ ପଦ୍ମଫୁଲ କଥା କହୁଛନ୍ତି ଖୋଦ ବିଧାୟକ ରଘୁରାମ ପୋଡ଼ାଲ। ମୋତେ ଏତେ ଗର୍ବ ଲାଗୁଛି, ମୋର ଛାତିରେ ଗୋଟେ ପଦ୍ମଫୁଲ ଫୁଟିଲା ଭଳି ଲାଗୁଛି, ମୋତେ ଗର୍ବ ଲାଗୁଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ କୋରାପୁଟ ବିଜେଡି ବିଧାୟକ ରଘୁରାମ ପୋଡ଼ାଲ କହିଛନ୍ତି ଛାତିରେ ଫୁଟିଲା ପଦ୍ମ। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ ସେତେ ଚର୍ଚ୍ଚାକୁ ଆସୁଛନ୍ତି। ପୂର୍ବରୁ ବିଧାୟକ ଜାତିଗତ ପ୍ରମାଣପତ୍ର ଏବଂ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିବାଦ ଘେରରେ ରହିଥିବା ବେଳେ ଏବେ ଆଉ ଏକ ନୂଆ ବିବାଦ ତାଙ୍କ ପିଛା ଧରିଛି। ସେମିଳିଗୁଡ଼ାସ୍ଥିତ ଗିଲ୍ଲିମାଳି ଶିଖର ପୁଟସିଲର ଇକୋ ରିଟ୍ରିଟ୍ ଶୁଭ ଉଦ୍ଘାଟନ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ଅଭିଭାଷଣ ଦେଉଥିବା ବେଳେ ଇକୋ ରିଟ୍ରିଟ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ନିଜର ମତ ରଖିଥିଲେ। ବିଧାୟକ ଇକୋ ରିଟ୍ରିଟ୍ ସୌନ୍ଦର୍ଯ୍ୟରେ ଏତେ ମାତ୍ରାରେ ବିଭୋର ହୋଇଯାଇଥିଲେ ଯେ ଇକୋ ରିଟ୍ରିଟ୍କୁ ଦେଖିଲେ ଛାତି ଭିତରେ ପଦ୍ମ ଫୁଟିଲା ଭଳି ଲାଗୁଛି ବୋଲି ପ୍ରକାଶ କରିଥିଲେ। ଏବେ ବିଧାୟକଙ୍କ ଛାତିରେ ପଦ୍ମଫୁଲ ଫୁଟିବାକୁ ନେଇ ବିଧାୟକ ଆଉ ଏକ ନୂଆ ଚର୍ଚ୍ଚା ପରିସରକୁ ଆସିଛନ୍ତି। ବିଧାୟକ ବୋଧେ ବିଜେଡିରେ ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ପଦ୍ମ ଶିବିର ମୁହାଁ ହେବା ନେଇ ସଙ୍କେତ ଦେଇଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ସେବେଳେ ମଞ୍ଚ ଉପରେ ଗୋଟିଏ କଥା କହିଥିବା ରଘୁରାମଙ୍କୁ ମଞ୍ଚ ତଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିବା ବେଳେ ସେ ଏହାକୁ ଏଡାଇ ଯାଇଛନ୍ତି। ନାଇଁ ନାଇଁ, ଆମ ଫୁଲ ଫୁଟିଲା ଭଳିଆ ଲାଗୁଛି, ବିଲକୁଲ ତମେ ଭୁଲ ବୁଝୁଛ, ଫୁଲଟା ଫୁଟିଛି ଏଠି। ତେଣୁକରି ମୁଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଗାଁର ଶୁଭ ଦୃଷ୍ଟି ଅଛି ଯେ ମାନେ ଆଗାମୀ ଦିନରେ ବହୁତ ଆଗକୁ ଯିବେ। ଏଠିର ପିଲାମାନେ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ଲୋକ ରହିଛନ୍ତି, ସେମାନେ ଯଦି ଶହ ଶହ ଶହେଟା ପିଲା ଗ୍ରାଜୁଏଟ୍ ପିଲା ଅଛନ୍ତି ତା'ଠୁ ବଡ଼ କଥା ଅଛି। ତେବେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। କୋରାପୁଟ ବିଧାୟକ ସବୁବେଳେ ନବୀନ ପଟ୍ଟନାୟକ ଛାଇ ତଳେ ଥିବେ, ଶଙ୍ଖଚିହ୍ନ ସବୁବେଳେ ତାଙ୍କର ବେକରେ ଜୀବନ ଥିଲା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛରେ ଆମେ ରହିବୁ। କୋରାପୁଟ ବିଧାୟକଙ୍କ ପଦ୍ମଫୁଲ ପ୍ରଶଂସାକୁ ନେଇ ଏବେ ସରଗରମ କୋରାପୁଟ ରାଜନୀତି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଘର ବିଜେଡିରେ ମନ ବିଜେପିରେ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।